ପଶ୍ଚିମନ୍ୟୁଜ୍ଚ୍ୟାନେଲ୍ କେ ଆପଣମାନଙ୍କୁ ସ୍ୱାଗତ ଖୁଲା ଉଦନ କୁରୁତ୍ କୁରୁତ୍ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନା ଏଇଠୁ ନିରୋଲାର ପାଟିକି ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଲୋକକଲା ଗାଁ କୁମ୍ଭାରୀର 1862 ମସିହାନୁ ଚାଲିଥିବାର ଉପ୍ରା ସ୍କୁଲର ପ୍ରଧାନ ଶିକ୍ଷକ କୈଳାସ ପଟେଲଙ୍କୁ ବିଦାୟ କାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ସ୍କୁଲ ପରିଚାଳନା କମିଟି ପକ୍ଷରୁ ଅନୁଷ୍ଠିତ ଏହି ସଭାରେ କମିଟିର ମଙ୍ଗୁଆଲ ଗଙ୍ଗାଧର ପ୍ରଧାନ ସଭାର ମଙ୍ଗ ଧରିଥିବାର ବେଲକେ ମୁଖ୍ୟା କୁନୁଆ ଭାବେ ଆଘର ମାଷ୍ଟର ରାମଜୀ ପ୍ରଧାନ ଆରୁ ସମ୍ମାନିତ କୁନୁଆ ଭାବେ ଏଭର CRCC ନିମାଇଚରଣ ଦାସ ଯୋଗ ଦେଇକରି ଶିକ୍ଷକତା ଜୀବନରେ ସେ ଜଣେ ଛାତ୍ରବତ୍ସଲ ଥିଲେ ବୋଲି କହିଛନ୍। ସ୍କୁଲ ପରିଚାଳନା କମିଟି ତରଫ ମାନପତ୍ର ଆରୁ ପାଗା ଦିଆଯାଇଛି। ସ୍କୁଲର ସବୁ ମାଷ୍ଟର ମାଷ୍ଟରିଆନ କାର୍ଯ୍ୟକ୍ରମକେ ସହଯୋଗ କରିଥିବାର ବେଲକେ ସବୁ ପରିଚାଳନା କମିଟିର ମେମ୍ବରମାନେ ବି ସହଯୋଗ କରିଛନ୍। ଶେଷେ ଜୟନ୍ତ କୁମାର ପୂଜାରୀ ଶିକ୍ଷକ ସମକୁ ଧନ୍ୟ ଧନ୍ ଜଣାଇଛନ୍। ସମଲେଇ ତୋର ପୁଅ ପର୍ଯ୍ୟାୟକେ ରଖିଥିବୁ ତୁ, ସମଲେଇ ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦେଉଥିବୁ ତୁ ହନଲାଗି।